ଉଦ୍ୟାନ ବିଭାଗରେ ମହାଦୁର୍ନୀତି। ବାମୋଲିନ ଚାଷ ନାଁରେ 26 ଲକ୍ଷ ଚଳୁ। ଆରଟିଆଇ ତଥ୍ୟ ଖୋଲିଲା ଉଦ୍ୟାନ ବିଭାଗରେ ଦୁର୍ନୀତିର ପୋଲ। ଉଦ୍ୟାନ ବିଭାଗ ଅଧିକାରୀ ଓ ଦଲାଲଙ୍କ ଅସାଧୁ ମେଣ୍ଟର ପର୍ଦ୍ଦାଫାଶ। ପଡ଼ିଆ ପଡ଼ିଛି ଜମି, କିନ୍ତୁ ଉଦ୍ୟାନ ବିଭାଗ ଫାଇଲରେ ବଢ଼ୁଛି ଅଦୃଶ୍ୟ ଗଛ। 26 ଲକ୍ଷରୁ ଅଧିକ ଟଙ୍କା ବ୍ୟୟରେ ସୋର ବ୍ଲକର 4ଟି ପଞ୍ଚାୟତରେ ଏପରି ପାମୋଲିନ ଚାଷ ହୋଇଥିବା ଖୋଦ ବ୍ଲକ ଉନ୍ନୟନ ବିଭାଗର ତଥ୍ୟ କହୁଛି। କିନ୍ତୁ ଯେଉଁ ଜମିରେ ଚାଷ ହୋଇଥିବା ଦର୍ଶାଯାଇଛି ସେଠାରେ ଗୋଟିଏ ବି ଗଛ ଦୃଶ୍ୟମାନ ହେଉନି। ଉଦ୍ୟାନ ବିଭାଗ ଅଧିକାରୀ ଓ ଦଲାଲ ଚାଷୀଙ୍କ ନାମରେ ବିଲ୍ କରି ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି ଚାଷୀ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସାମ୍ନାକୁ ଆସିବା ପରେ ହଟିଛି ମହା ଦୁର୍ନୀତି ଉପରୁ ପରଦା। 2016-17 ଆର୍ଥିକ ବର୍ଷରେ ଉଦ୍ୟାନ କୃଷି ବିଭାଗ ତରଫରୁ ତଳନଗର ପଞ୍ଚାୟତର ହାବେଳି, ଗଣ୍ଡତରା, ଅଲିପୁର, ସିଙ୍ଗାଖୁଣ୍ଟା ପଞ୍ଚାୟତର ସିଙ୍ଗାଖୁଣ୍ଟା, ମାଣିତ୍ରୀ ପଞ୍ଚାୟତର ଜହ୍ନିଆ, ମାଣିତ୍ରୀ ଗ୍ରାମରେ 20.76 ହେକ୍ଟର ଜମିରେ ପାମୋଲିନ ଗଛ ରୋପଣ ପାଇଁ ଯୋଜନା ହୋଇଥିଲା। କେବଳ ହାବେଳି ଗଣ୍ଡତରାରେ 7,36,542 ଓ ସିଙ୍ଗାଖୁଣ୍ଟାରେ 3,61,000 ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଯାଇଥିବା ବେଳେ ବାସ୍ତବରେ ଲାଗିନଥିଲା ଗୋଟିଏ ବି ଗଛ। ସୂଚନା ଅଧିକାର ତଥ୍ୟ ଅନୁଯାୟୀ ଚାଷୀଙ୍କ ନାଁରେ ଫେକ୍ ବିଲ୍ କରି ଟଙ୍କା ଉଠାଯାଇଛି। ଏବେ ହେଉଛି ଗୋଟେ ଗଛ ବି ନାହିଁ। ସେ ଯେଉଁ ଝଗଡ଼ା ଲାଗିଲେ, ଝଗଡ଼ା ଲାଗିଲା ପରେ ପରେ ଗଛ ଟୋଟାଲ ଗୋଟେ କି ନାହିଁ। ସିଏ କିନ୍ତୁ ଆମ ଏକାଉଣ୍ଟରେ ପଇସା ପକାଇଛନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ଆମ ଏକାଉଣ୍ଟରେ ଟଙ୍କାଟେ ନାହିଁ। ଏହାକୁ ତଦନ୍ତ କରାଯାଉ। 1ରେ 2ରେ ହେଉଛି ସେ ପଇସା ଯେଉଁମାନେ ହିଁ କରୁଥିଲେ ସେଇମାନେ ହିଁ ଖାଇଛନ୍ତି, ଆମେ କିନ୍ତୁ ସେ ବିଷୟରେ କିଛି ଜାଣିନାହୁଁ। ପାମୋଲିନ ଗଛ ଲଗାହେଇଥିଲା, ବହୁତ ପରିମାଣରେ ଲଗାହେଇଥିଲା, ଏବେ ତ ଆଉ ନାହିଁ। ସେ ତାଙ୍କର ଜାଗା ବାଡ଼ି ବିକିବାକି ଦେଇକି ପଳେଇଲେଣି କାଡ଼େ। ସିଏ ମୁଁ ତା ଭିତରେ ଦୋକାନ କରିଥିଲି, ଏବେ ବାହିରେ ଦୋକାନ କରିକି ଅଛି। ପାମୋଲିନ ଗଛ ଲଗାହେଇଥିଲା ବହୁତ, ସିଏ ତାଙ୍କର ବିକିବାକି ଦେଇକି ପଳେଇଲେ, ଜାଗା ବିକିଦେଲେ ଆଉ ବିକିଦେଲେ ତାପରେ ପଳେଇଲେ ସେମାନେ। ୱେବସାଇଟରେ ଯେଉଁ ସ୍ଥାନରେ ପାମୋଲିନ ଗଛ ଲାଗିଥିବା ସ୍ଥାନର ଚିତ୍ର ଲାଗିବା କଥା ତାହା ବ୍ଲାଙ୍କ ରଖାଯାଇଛି। କେବଳ ସରକାରୀ ଟଙ୍କା ହଡପ କରିବାକୁ ଉଦ୍ୟାନ ବିଭାଗ ଅଧିକାରୀ ଓ ଦଲାଲ ଏପରି ଚକ୍ରାନ୍ତ କରିଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଉଦ୍ୟାନ ବିଭାଗର କିଏ ସେ ଅସାଧୁ ଅଧିକାରୀ ଯାହା ବଳରେ ଏଠାରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଚାଷୀଙ୍କୁ ମୋହରା କରି ଟଙ୍କା ହଡପ କରାଯାଇଥିବା ସ୍ପଷ୍ଟ ହୋଇଥିବା ବେଳେ ସୋର ଉଦ୍ୟାନ କୃଷି ଅଧିକାରୀଙ୍କ ସଫେଇ ସେ କିଛି ଜାଣିନାହାନ୍ତି। ପାମୋଲିନ ଗଛ ଆମର 2016-17 ମସିହାରେ NRGS ଥ୍ରୁରେ ଲଗାଯାଇଥିଲା, ବିଭିନ୍ନ ପଞ୍ଚାୟତରେ ଲଗାଯାଇଥିଲା, ଯେମିତିକି ତଳନଗର, ସିଙ୍ଗାଖୁଣ୍ଟା, ମାଣତ୍ରୀ ପଞ୍ଚାୟତରେ ଲଗାଯାଇଥିଲା। ସେତେବେଳର ଯାହା ଡକ୍ୟୁମେଣ୍ଟେସନ୍ ଅଛି, କିଛି କିଛି ଭିଲେଜ୍ରେ ଲଗାଯାଇଥିଲା। ବର୍ତ୍ତମାନର ସ୍ଥିତି ବିଷୟରେ ଏ ବିଷୟରେ କିଛି ଡକ୍ୟୁମେଣ୍ଟେସନ୍ ତ ଏବେ ଅଫିସରେ ଆଭେଲେବୁଲ୍ ନାହିଁ। ଆ ଉପରେ କିଛି ରେମୁଣାରେ କୃଷି ଯନ୍ତ୍ରପାତି କିଣା ନାଁରେ ଖୋଦ ଶାସକ ଦଳର ବିଧାୟକ ଚାଷୀଙ୍କ ଟଙ୍କା ହଡପ କରିବା ଘଟଣାରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ପୁଣି ଚାଷୀଙ୍କ ନାଁରେ ସୋର ଉଦ୍ୟାନ ବିଭାଗ ଟଙ୍କା ହଡପ କରିବା ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଜିରୋ ଟଲରାନ୍ସ ସ୍ଲୋଗାନ ଉପରେ ଲଗାଇଛି ବଡ଼ ପ୍ରଶ୍ନଚିହ୍ନ। ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।